ଆମ କାହାଣୀର ନାମ ଦୁଷ୍ଟ ମାଙ୍କଡ଼ ରାତିରେ ସିଂହକୁ ଲଣ୍ଡା କରିଦେଲା। ଗୋଟିଏ ଜଙ୍ଗଲରେ ସିଂହ ଆଉ ବିଲୁଆ ସାଙ୍ଗ ହୋଇକି ରହୁଥିଲେ। ସିଂହର ଗୁମ୍ଫା ପାଖରେ ଜଙ୍ଗଲର ମୁଖ୍ୟ ନଈ ଥିଲା। ସେ ନଈରୁ ଜଙ୍ଗଲର ସବୁ ପଶୁମାନେ ପାଣି ପିଉଥିଲେ। କିନ୍ତୁ ଜଙ୍ଗଲର ପଶୁମାନେ ସିଂହର ଗୁମ୍ଫା ଦେଇ ପାଣି ପିଇବାକୁ ଗଲେ ସିଂହ ବହୁତ ବିରକ୍ତ ହେଉଥିଲା ଆଉ ସେମାନଙ୍କୁ ମାରିବାକୁ ଗୋଡ଼ାଉଥିଲା। ସେଥିପାଇଁ ପଶୁମାନେ ଅଲଗା ବାଟ ଦେଇ ପାଣି ପିଇବାକୁ ଯାଉଥିଲେ। ଦିନକର କଥା, ମଇଁଷିଟିଏ କହିଲା, ଓହୋ, ପାଣି ମୁନ୍ଦେ ପିଇବାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ହରିଣ କହିଲା, ହଁ, ମୋର ଚାଲି ଚାଲି ଗୋଡ଼ କ'ଣ ହୋଇଗଲାଣି। ମାଙ୍କଡ଼ ବି ସେଇଠି ଥିଲା। ମାଙ୍କଡ଼ କହିଲା, ସବୁବେଳେ ପାଣି ଟୋପେ ପିଇବାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଏଠୁ ପାଣି ମୁନ୍ଦେ ପିଇ ଘରେ ପହଞ୍ଚିଲା ବେଳକୁ ମୁଁ ହାଲିଆ ହୋଇପଡ଼ୁଛି। ମୋତେ ପୁଣି ଶୋଷ ଲାଗୁଛି। ମଇଁଷି କହିଲା, ଠିକ୍ କହିଲ ଭାଇ। ଜଙ୍ଗଲରେ ପହଞ୍ଚିଲା ବେଳକୁ ମୋ ଦେହ କ'ଣ ହୋଇଯାଉଛି। ମାଙ୍କଡ଼ କହିଲା, ଆମେ ଏଥର ସିଂହ ଗୁମ୍ଫା ଦେଇ ପାଣି ପିଇବାକୁ ଯିବା। ସେ ଯଦି କିଛି କହେ ତାହେଲେ ତାକୁ ଉଚିତ ଶିକ୍ଷା ଦେବା। ମଇଁଷି କହିଲା, ନା ରେ ଭାଇ, ମୁଁ ସେ କାମ କରିପାରିବି ନାହିଁ। ଥରେ ସେ ଗୁମ୍ଫା ଦେଇ ପାଣି ପିଇବାକୁ ଗଲି ବୋଲି ମୋତେ ଏମିତି ଗୋଡ଼େଇଲା ଯେ ମୁଁ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ପଙ୍କ ପୋଖରୀରେ ପଡ଼ିଗଲି। ହରିଣ କହିଲା, ହଁ ମଇଁଷି ଭାଇ ଠିକ୍ କଥା କହିଛନ୍ତି। ଆମେ ସେ କାମ କରିପାରିବୁନି। ଦୁଷ୍ଟ ମାଙ୍କଡ଼ କହିଲା, ତାହେଲେ ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି। ମଇଁଷି କହେ, ଉପାୟ? ହରିଣ କହିଲା, କି ଉପାୟ? ମାଙ୍କଡ଼ କହିଲା, ହଁ ଶୁଣ, ମୁଁ ଯେଉଁ ଗଛରେ ରହୁଛି ସେ ଗଛ ମୂଳରେ ବଢ଼ିଆ ଚେରମୂଳି ହୋଇଛି। ସେ ଚେରମୂଳି ଯାହା ଦେହରେ ଲାଗିବ ତା ଦେହରୁ ସବୁ ଲୋମ ଉପୁଡ଼ିଯିବ। ମଇଁଷି କହିଲା, ହେଲେ ଆମେ କ'ଣ କରିବା? ହରିଣ କହିଲା, ଆମେ ସେ ଚେରମୂଳିକୁ ନେଇ ନିଜ ଦେହରେ ଲଗେଇକି ପାଣି ପିଇବାକୁ ଯିବା ନା କ'ଣ? ମାଙ୍କଡ଼ କହିଲା, ଚୁପ୍, ମୂର୍ଖ କେଉଁଠିକାର। ବେଶ ବଦଳେଇକି ଗଲେ କ'ଣ ସେ ଜାଣିପାରିବନି? ଆମେ ସିଂହର ବେଶ ବଦଳେଇ ଦେବା। ହରିଣ ଆଉ ମଇଁଷି ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ। ଏମାନେ ଆଉ ପଚାରିଲେ, ମାନେ? ମାଙ୍କଡ଼ କହିଲା, ମାନେ ମୁଁ ସେଇ ଚେରମୂଳିକୁ ନେଇକି ସିଂହର ଦାଢ଼ି ଆଉ ଚୁଟିରେ ମାରିଦେବି। ସେ ନଣ୍ଡା ହୋଇଗଲେ ଆଉ ଲାଜରେ ଗୁମ୍ଫାରୁ ବାହାରି ପାରିବନି। ମଇଁଷି କହିଲା, ହେଲେ ଏ କାମଟା ତମେ କରିବ। ମାଙ୍କଡ଼ କହିଲା, ହଁ ହଁ, ମୁଁ ହିଁ କରିବି। ପରଦିନ ରାତିରେ ମାଙ୍କଡ଼ ତା ଗଛ ତଳୁ ଚେରମୂଳି ନେଇକି ଆସିଲା। ତାକୁ ବାଟି ସିଂହ ଶୋଇଥିବା ବେଳେ ତା ଦାଢ଼ି ଆଉ ଚୁଟିରେ ମାରିଦେଲା। ସକାଳୁ ସକାଳୁ ସିଂହ ଯେତେବେଳେ ଉଠିଲା ସେ ସାଙ୍ଗେ ସାଙ୍ଗେ ନଈକୁ ମୁହଁ ଧୋଇବାକୁ ଗଲା। ନଈ ପାଖରେ ପହଞ୍ଚି ଯେମିତି ତା ମୁହଁକୁ ଦେଖିଛି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଇଏ କ'ଣ? ମୋ ଦାଢ଼ି ଆଉ ଚୁଟି କୁଆଡ଼େ ଗଲା? ଯଦି ଏ ଅବସ୍ଥାରେ ମୁଁ ଜଙ୍ଗଲକୁ ଯିବି ତାହେଲେ ସମସ୍ତେ ମୋତେ ଦେଖିବେ ଆଉ ହସିବେ। ବିନା ଦାଢ଼ିରେ ଆଉ ଚୁଟିରେ ମୋତେ କେହି ବି ଡରିବେନି। ସିଂହ ଲାଜରେ ଆଉ ଶିକାର କଲା ନାହିଁ କି ନିଜ ଗୁମ୍ଫାରୁ ବି ଆଉ ବାହାରିଲା ନାହିଁ। ମଇଁଷି, ହରିଣ ଆଉ ମାଙ୍କଡ଼ ନିର୍ଭୟରେ ସିଂହର ଗୁମ୍ଫା ଦେଇ ପାଣି ପିଇବାକୁ ଗଲେ। ମଇଁଷି କହିଲା, ଯାହା କୁହ ମାଙ୍କଡ଼ ଭାଇ, ତମକୁ ମାନିବାକୁ ପଡ଼ିବ। ହରିଣ କହିଲା, ହଁ, ତମ ବୁଦ୍ଧି ପାଇଁ ଆମେ ଶାନ୍ତିରେ ଆସି ପାଣି ପିଇକି ଯାଇପାରୁଛୁ। ମାଙ୍କଡ଼ କହିଲା, ଆରେ, ଇଏ ତ ଆରମ୍ଭ ହୋଇଛି। ଆଗକୁ ଦେଖ କ'ଣ କ'ଣ ହେଉଛି ଆଉ ମୁଁ କ'ଣ କରୁଛି। ହରିଣ ମଇଁଷି କହିଲେ, ମାନେ କ'ଣ କରିବ ତୁମେ? ମାଙ୍କଡ଼ କହିଲା, ସିଂହକୁ ଏତେ କଷ୍ଟରେ ଆମେ ଲଣ୍ଡା କଲେ, ସେ ଆମକୁ କେତେ ହଇରାଣ ନ କରିଛି। ତାକୁ ଟିକେ ନ ଚିଡ଼େଇଲେ ଆମ ପରିଶ୍ରମର କ'ଣ ମୂଲ୍ୟ ରହିବ? ମଇଁଷି ହସିକରି କହିଲା,
ଠିକ୍ କହିଛ ଭାଇ, ଚାଲ ତାକୁ ଟିକେ ଚିଡ଼େଇବା। ତାପରେ ମାଙ୍କଡ଼, ମଇଁଷି, ହରିଣ ଆଉ ହରିଣୀ ସମସ୍ତେ ଚାଲିଲେ ସିଂହର ଗୁମ୍ଫା ପାଖକୁ। ଆଉ ସିଂହର ଗୁମ୍ଫା ପାଖରେ ଯାଇ ପହଞ୍ଚି ସେ ଏମିତି ଚିଲେଇଲେ ଆଉ ତାକୁ ଚିଡ଼େଇ ଚିଡ଼େଇ କହିଲେ, ଗଛରେ ଫଳିଛି ଭଣ୍ଡା, ସିଂହ କିଏ କରିଛି ନଣ୍ଡା। ଏମିତି ବାରମ୍ବାର ସେ ଗୋଟିଏ କଥାକୁ କହି ସିଂହକୁ ଚିଡ଼େଇବାରେ ଲାଗିଲେ। ଆଉ ସିଂହ ଲାଜରେ ନା କାହାକୁ ମୁହଁ ଦେଖେଇ ପାରୁଥାଏ, ନା କାହାକୁ କିଛି କହିପାରୁଥାଏ। ବିଚରା ମନ ଦୁଃଖରେ ଚୁପଚାପ ତଳକୁ ମୁହଁ ପୋତି କରି ବସିଥାଏ। କିଛି ଦିନ ପରେ ଦିନେ ବିଲୁଆ ଆସିକି ସିଂହ ଗୁମ୍ଫାରେ ପହଞ୍ଚିଲା। ସେ ସିଂହକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲା ଆଉ କହିଲା, କ'ଣ ହୋଇଛି ସାଙ୍ଗ, ତମର ଏମିତି ଅବସ୍ଥା କିଏ କଲା? ଏତିକି ଶୁଣି ସିଂହ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି କହିଲା, କ'ଣ କହିବି ବିଲୁଆ, ମୁଁ ନିଜେ ଜାଣିନି ମୋର ଏ ଅବସ୍ଥା କିଏ କରିଛି। ହେଲେ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ମୋତେ ଦେଖି ହସୁଛନ୍ତି, ମୋ ପଛରେ ବିଭିନ୍ନ ପ୍ରକାର କଥା ହେଉଛନ୍ତି, ମୁଁ ଆଉ ସହିପାରୁନି। ବିଲୁଆ କହିଲା, ଦେଖ, ତୁ ଏମିତି ଜମା ବି ହେବୁନି। ଶିକାର ନ କଲେ ତୁ ବଞ୍ଚିବୁ କେମିତି କହ? ସିଂହ କହିଲା, ନା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତୁ ବି ମୋ ସହ ନ ରହି ଚାଲିଯା, ନହେଲେ ତତେ ସମସ୍ତେ ଥଟ୍ଟା କରିବେ। ବିଲୁଆ ଯେହେତୁ ସିଂହର ଭଲ ସାଙ୍ଗ ଥିଲା, ବିଲୁଆ କହିଲା, ତୁ କ'ଣ କହୁଛୁ? ମୁଁ ତୋର ସାଙ୍ଗ, ତୋର ଭଲ ମନ୍ଦ ସମୟରେ ତୋ ପାଖରେ ଛିଡ଼ା ହେବା ମୋର କର୍ତ୍ତବ୍ୟ। ଏମିତି କାହିଁକି କହୁଛୁ? ତୁ ବ୍ୟସ୍ତ ହନି, ତୁ ଗୁମ୍ଫାରେ ରହ, ମୁଁ ତୋ ପାଇଁ ଖାଦ୍ୟ ଶିକାର କରି ଆଣିବି। ଆଉ ବିଲୁଆ ସବୁଦିନ ଠେକୁଆ, ମୂଷା ଆଦି ଛୋଟ ପ୍ରାଣୀମାନଙ୍କୁ ଶିକାର କରି ଆଣି ସିଂହକୁ ଦେଲା। ଆଉ ସିଂହର ସେଥିରେ ବି ପେଟ ପୁରିଲାନି। ସେ ନିଜର ଆତ୍ମସ୍ୱାଭିମାନ ପାଇଁ ବିଲୁଆକୁ କିଛି ନ କହି ଯାହା ମିଳେ ତାକୁ ଖାଇ ଚଳିଗଲା। ଦିନେ ବିଲୁଆ ସିଂହ ଗୁମ୍ଫାରେ ଥିଲାବେଳେ ମଇଁଷି, ମାଙ୍କଡ଼, ହରିଣ ଆଉ ହରିଣୀ ଆସିକି ସେ ଗୁମ୍ଫା ଆଗରେ ଛିଡ଼ା ହୋଇ ପୁଣି ତାକୁ ଚିଡ଼େଇବାକୁ ଆରମ୍ଭ କଲେ। ଗଛରେ ଫଳିଛି ଭଣ୍ଡା, ସିଂହକୁ କିଏ କରିଛି ଲଣ୍ଡା। ଏମିତି ବାରମ୍ବାର କହି ଚାଲିଲେ। ସିଂହକୁ ବିଲୁଆ କହିଲା, ଦେଖ, ତୁ ତ ମୋର ବନ୍ଧୁ, ଦେଖ ସେମାନେ କେମିତି ଚିଡ଼ଉଛନ୍ତି ମୋତେ, ଲାଗୁଛି ମୁଁ ବିଷ ଖାଇ ମରିଯିବି। ବିଲୁଆ କହେ, ଆଚ୍ଛା, ତୁ ତ ମୋର ବନ୍ଧୁ, ତୁ ଜାତିରେ ହେଉଛୁ ସିଂହ, ଥରେ ଖାଲି ଗୁମ୍ଫାରୁ ବାହାରି ଗୋଟିଏ ଗର୍ଜନ କରିକି ଦେଖେ, ସେମାନେ କେମିତି ଦୌଡ଼ି ପଳେଇବେ। ସିଂହ ବିଲୁଆ କଥାରେ ଧୈର୍ଯ୍ୟ ଧରି ସାହସର ସହିତ ମୁଣ୍ଡ ଉପରକୁ ଟେକି ଗୁମ୍ଫାରୁ ବାହାରି ଆସି ଗୋଟିଏ ଗର୍ଜନ ଦେଲା। ମାଙ୍କଡ଼, ମଇଁଷି, ହରିଣ ଆଉ ହରିଣୀ ଇଲୁ ବୋପାଲୋ, ସିଂହ ଆସିଲା, ପଳେଇ ଚାଲ ହେଇକି ଦୌଡ଼ିଲେ। ପଛରେ କିଏ କ'ଣ କହୁଛି କିମ୍ବା କହିବ, ସେଇଟା ଭାବିବା ଆଗରୁ ଆମେ ନିଜେ କ'ଣ ଆଉ ଆମ ଆଗରେ କିଏ କ'ଣ କରୁଛି ସେ କଥା ଭାବିବା ନିହାତି ଦରକାର। ସେଥିପାଇଁ ଆମେ କୌଣସି ପରିସ୍ଥିତିରେ ନିଜକୁ ନିଜେ ଡରାଇବାନି। ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରିବା ଆଉ ତାକୁ ସୁଧାରିବାକୁ ଚେଷ୍ଟା କରିବା।